ଗାଇଡ୍ଲାଇନ୍ ଅନୁସାରେ ଏହି ଯୋଜନା 2024-25 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ପାରିବାରିକ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଅଷ୍ଟମ ପରେ ନବମ ଏବଂ ଦଶମ ପରେ ଏକାଦଶ ଶ୍ରେଣୀରେ ଜନଜାତିର ଛାତ୍ରଛାତ୍ରୀଙ୍କୁ ହିଁ ମିଳିବ ଏକକାଳୀନ 5,000 ଟଙ୍କାର ପ୍ରୋତ୍ସାହନ ରାଶି। ଏହି ଯୋଜନା କେବଳ ରାଜ୍ୟ ଭିତରର ସରକାରୀ କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯିବ। ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ରଗୁଡ଼ିକୁ ମଞ୍ଜୁର କରି ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ବା ଓଏସ୍ଏସ୍ପିରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ସୁପାରିଶ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।